ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼୍ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର୍ କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଆଜି 2022 March 28 ସୋମବାର, ଦିଲ୍ଲୀ ସ୍ୱରାଦ, ସନ 1429 ସାଲ, ସ୍ୱାଧୀନ ଭାରତାଦ 75 ବର୍ଷ, ମହିମାଦ 195 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହଦେବ ମହାରାଜାଙ୍କର 64 ଅଙ୍କ, ସୌରସ୍ୱ, ଚୈତ୍ର ମାସ 14 ଦିନ, ଚାନ୍ଦ୍ରମତେ, ଚୈତ୍ର କୃଷ୍ଣପକ୍ଷ ଏକାଦଶୀ ତିଥି, ଅପରାହ୍ନ 5:36 ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜାକ୍ଷେତ୍ରକୁ 5:46, ମୀନଲଗ୍ନ 1:42 ଲିତାଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜାକ୍ଷେତ୍ରକୁ 5:54, କନ୍ୟାଲଗ୍ନ 2:26 ଲିତାଗତେ ଅସ୍ତ। ଆଜି ମକରଚନ୍ଦ୍ର ରାତ୍ରି 11:58 ପର୍ଯ୍ୟନ୍ତ, ଏହାପରେ କୁମ୍ଭଚନ୍ଦ୍ର। ଶ୍ରବଣା ନକ୍ଷତ୍ର ଦିବା 1:46 ପର୍ଯ୍ୟନ୍ତ, ଏହାପରେ ଧନିଷ୍ଠା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ମକର ରାଶି ଶୂଦ୍ରବର୍ଣ୍ଣ ଦେବଗଣ, ଦିବା 1:46 ପରେ ଦାନବଗଣ ଏବଂ ରାତ୍ରି 11:58 ପରେ କୁମ୍ଭ ରାଶି ଶୂଦ୍ରବର୍ଣ୍ଣ ଦାନବଗଣ। ଆଜି ମୃତ ବ୍ୟକ୍ତିର ଅପରାହ୍ନ 5:36 ପରେ ଏକପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଆଜି ଶିମ୍ବ ଭକ୍ଷଣ ନିଷେଧ ଅଟେ ଏବଂ ଅପରାହ୍ନ 5:36 ପରେ ପୋଇ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 7:02 ମଧ୍ୟେ ଏବଂ ଦିବା 10:34 ଗତେ 12:58 ମଧ୍ୟେ, ରାତ୍ରି 6:42 ଗତେ 9:06 ମଧ୍ୟେ ଏବଂ ରାତ୍ରି 11:30 ଗତେ 1:54 ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ଦିବା 3:22 ଗତେ 4:58 ମଧ୍ୟେ। ଆଜିର କାଳବେଳା ଦିବା 7:16 ଗତେ 8:50 ମଧ୍ୟେ। ଆଜିର ବାରବେଳା ଦିବା 3:11 ଗତେ 4:45 ମଧ୍ୟେ। ଆଜିର କାଳ ରାତ୍ରି ରାତ୍ରି 10:06 ଗତେ 11:40 ମଧ୍ୟେ। ଆଜିର ରାହୁକାଳ ସକାଳ 7:30 ଠାରୁ 9:00 ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା 1/6, ରାତ୍ରି ବେଳା 2/2। ଆଜି ସିଂହ ରାଶିର ଘାତ ଚନ୍ଦ୍ର, ମଧ୍ୟାହ୍ନ ପର୍ଯ୍ୟନ୍ତ କନ୍ୟା ରାଶିର ଘାତ ନକ୍ଷତ୍ର, ଘାତ ତିଥି ନାହିଁ, ମିଥୁନ ରାଶିର ଘାତ 12। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ 12 ରାଶିର
ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଦ୍ୱାଦଶର ବି ଅଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଦଶମ ଚନ୍ଦ୍ର ଶୁଭ ଫଳ ମିଳିବ। ଆଜି ବହୁ ବଡ଼ ବଡ଼ କାମ ଖୁବ୍ ସହଜରେ କରିପାରିବେ। ଉଚ୍ଚ ସମ୍ମାନର ଅଧିକାରୀ ହୋଇପାରନ୍ତି। ପୂର୍ବରୁ ଯାହା ଚାହୁଁଥିଲେ ତାହା ଆଜି ପୂରଣ କରିବାରେ ସଫଳ ହେବେ। ବିଭିନ୍ନ ଦିଗରୁ ପ୍ରଶଂସା ମିଳିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଏକାଦଶର ବି ଭ୍ରମଣ କରୁଛନ୍ତି। ଆଜି ଆପଣ ଜାଣିନଥିବା ସ୍ଥାନରୁ ଅର୍ଥ ମିଳିବ। ଚାକିରିରେ ପଦୋନ୍ନତି ହେବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ବ୍ୟବସାୟରେ ସଫଳତା ମିଳିବ। ପରିବାର ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ। ଆଜି ଦିନଟି ଅତି ଖୁସିରେ ରହିବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଘାତ ବାର ଅଶୁଭ, ଅଷ୍ଟମ ଚନ୍ଦ୍ର ଅଶୁଭ। କେବଳ ଦଶମର ବି ଶୁଭ ଫଳ ମିଳିବ। ଏଣୁ ଆଜି ମିଥୁନ ରାଶି ସକାଶେ ଶୁଭ କମ୍ ଓ ଅଶୁଭ ଫଳ ବେଶୀ ମିଳିବ। ସମସ୍ତେ ଆପଣଙ୍କୁ ବିରୋଧ କରି ଆଜି ଲୋକହସା କରାଇବେ। ଆପଣଙ୍କର ନିନ୍ଦାଗାନ କରିବେ। ଶରୀରରେ ଆଘାତ ଲାଗିପାରେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ନବମର ବି ଅଶୁଭ ଫଳ ପ୍ରଦାନ କରିବେ। ଶତ୍ରୁମାନେ ଚତୁର୍ଦିଗରୁ ଘେରିଯିବେ। ସପ୍ତମରେ ଚନ୍ଦ୍ର ଗୋଚର ଭ୍ରମଣ କରୁଥିବାରୁ ବିଦେଶରୁ ଧନାଗମର ସୁଯୋଗ ମିଳିବ। ପରିବାର ମଧ୍ୟରେ ପ୍ରତ୍ୟେକ ବ୍ୟକ୍ତିଙ୍କ ନିମନ୍ତେ ପ୍ରତ୍ୟେକ ବ୍ୟକ୍ତିଙ୍କର ଆନ୍ତରିକ ସହଯୋଗ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ରହିବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଅଷ୍ଟମର ବି ବାଧାପ୍ରାପ୍ତ, ଅଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଷଷ୍ଠ ଚନ୍ଦ୍ର ସିଂହ ରାଶି ସକାଶେ ଘାତ ଚନ୍ଦ୍ର ହୋଇଥିବାରୁ ଅଶୁଭ ଫଳ ପ୍ରଦାନ କରିବେ। ବ୍ୟବସାୟରେ ବହୁ କ୍ଷତି ହୋଇପାରେ। ଆଜି ପ୍ରତ୍ୟେକ କାର୍ଯ୍ୟରେ ବିଫଳ ହେବେ। ଶରୀର ଅସୁସ୍ଥ ହୋଇପାରେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ସପ୍ତମର ବି ଓ ପଞ୍ଚମ ଚନ୍ଦ୍ର ବାଧାପ୍ରାପ୍ତ ଅଛନ୍ତି। ଅଶୁଭ ଫଳ କମ୍ ମିଳିବ। ମଧ୍ୟାହ୍ନ ପର୍ଯ୍ୟନ୍ତ ଘାତ ନକ୍ଷତ୍ର ଅଶୁଭ। ଏଣୁ ଆଜି କନ୍ୟା ରାଶି ସକାଶେ ମଧ୍ୟମ ଫଳ ମିଳିବ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରି କରନ୍ତୁ। ମନରେ ଓ ପରିବାରରେ ଅଶାନ୍ତି ଲାଗି ରହିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଷଷ୍ଠର ବି ଶୁଭ ଫଳ ମିଳିବ। ଆପଣଙ୍କର ଶତ୍ରୁମାନେ ଆପଣଙ୍କ ଠାରୁ ଦୂରେଇ ଯିବେ। ମନରେ ସନ୍ତୋଷ ଲାଭ କରିବେ। ଚତୁର୍ଥ ସ୍ଥାନରେ ଚନ୍ଦ୍ର ଗୋଚର ଭ୍ରମଣ କରୁଥିବାରୁ ଅଶୁଭ ଫଳ ପ୍ରଦାନ କରିବେ। ଆଜି ହଠାତ୍ କେଉଁଠାକୁ ଯାତ୍ରା କରିପାରନ୍ତି। ବହୁ ଅର୍ଥହାନି ହେବାର ସମ୍ଭାବନା ଅଛି। ମନରେ ଭୟଜାତ ହେବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ତୃତୀୟ ଚନ୍ଦ୍ର ଶୁଭ ଫଳ ପ୍ରଦାନ କରିବେ। ପଞ୍ଚମର ବି ଅଶୁଭ ଫଳ ପ୍ରଦାନ କରିବେ। ଏଣୁ ଆଜି ବିଛା ରାଶି ସକାଶେ ମିଶ୍ରିତ ଫଳ ପ୍ରାପ୍ତ ହେବ। ଅଚାନକ କେଉଁଠାରୁ ଧନପ୍ରାପ୍ତିର ସମ୍ବାଦ ମିଳିବ। ମନରେ ସାହସ ଆସିଯିବ। ଆଜି ସନ୍ତାନ ପୀଡ଼ା ଦେଖାଦେଇପାରେ, ଯାହାଦ୍ୱାରା ଆପଣ ବାଧ୍ୟ ହୋଇ ଅର୍ଥ ଖର୍ଚ୍ଚ କରିବେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଚତୁର୍ଥର ବି ବାଧାପ୍ରାପ୍ତ, ଅଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। କିନ୍ତୁ ଦ୍ୱିତୀୟ ଚନ୍ଦ୍ର ଅଶୁଭ ଫଳ ମିଳିବ। ଆପଣ ଯାହା ଚାହିଁବେ ତାହା କରିନପାରିବାରୁ ସମାଲୋଚିତ ହେବେ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରି କାର୍ଯ୍ୟ କରନ୍ତୁ। ନଚେତ୍ ଅଯଥା ବିବାଦରେ ଫସିଯିବେ। ବହୁ ଧନହାନି ଘଟିପାରେ।
ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଶ୍ରୀଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ ଅଛନ୍ତି, ଏଣୁ ସମ୍ପୂର୍ଣ୍ଣ ଶୁଭଫଳ ମିଳିନପାରେ, କିନ୍ତୁ ତୃତୀୟର ବି ଅତି ଶୁଭଫଳ ମିଳିବ। ଆଜି ପ୍ରତ୍ୟେକ ଦିଗରୁ ଶୁଭଫଳ ମିଳିବ। ବ୍ୟବସାୟରୁ ଉତ୍ତମ ଆୟ ହେବ। ଆଜି ଦିନଟି ମକର ରାଶି ସକାଶେ ଉତ୍ତମ ଫଳ ମିଳିବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଅଶୁଭ ଫଳ ମିଳିବ। ଦ୍ୱାଦଶ ଚନ୍ଦ୍ର ଗୋଚରରେ ଚଳନ ହେଉଥିବାରୁ ନିଜ ଆତ୍ମଗର୍ବରେ ଆଜି କାମ କରି ଅପଯଶ ମିଳିବ। ମନରେ ଦୁଶ୍ଚିନ୍ତା ବଢ଼ିଯିବ। ଏପରି ପରିସ୍ଥିତି ଆସିବ ଯେ ଆପଣ ଅର୍ଥ ବ୍ୟୟ କରିବାକୁ ବାଧ୍ୟ ହେବେ, କାହାରି ଉପଦେଶକୁ ଗ୍ରହଣ କରିବେ ନାହିଁ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଜନ୍ମର ବି ଗୋଚରରେ ଭ୍ରମଣ ହେତୁ ମନ ମଧ୍ୟରେ ଅଜଣା ଭୟ ଜାତ ହେବ, କିନ୍ତୁ ଏକାଦଶ ଚନ୍ଦ୍ର ଗୋଚରରେ ଭ୍ରମଣ ହେତୁ କୌଣସିଠାରୁ ଆର୍ଥିକ ଉନ୍ନତି ସକାଶେ ଶୁଭ ସମ୍ବାଦ ମିଳିବ। ମନରେ ଆନନ୍ଦ ଆସିବ। ପରିବାର ମଧ୍ୟରେ ସମସ୍ତେ ଏକତ୍ର ହୋଇ ଭୋଜନ କରିବେ।